ମୋ ନାଁ ସୁଷମା ଦାସ ଓ ଓଡ଼ିଶା କଟକ ସହରର 3 ନମ୍ବର ୱାର୍ଡ଼ର ବାସିନ୍ଦା ଅଟୁ। ମୁଖ୍ୟ କହିଲେ ମୁଁ ମୋର ଗୋଟିଏ ପୁଅ ଗୋଟିଏ ଝିଅ ଚାଳ ଘରେ ରହୁଥିଲୁ। ବହୁତ ଅସୁବିଧା ଆମର ହେଉଥିଲା, ସାପ ବେଙ୍ଗ ସବୁ ପଶି ଯାଉଥିଲା, ପିଲାମାନେ ପାଠ ପଢ଼ୁନଥିଲେ, ପାଣି ଗଳୁଥିଲା, ଉଇ ହୁଙ୍କା ବି ହେଇଯାଉଥିଲା, ଚାଳ ଛପର କରିପାରୁନଥିଲୁ, ଅସୁବିଧା ବହୁତ ହେଉଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଆମ୍ଭେ ଘର ଆବେଦନ କଲୁ। ଏବେ ଝିଅ ମୁଣ୍ଡ ଉପରେ ଗୋଟେ ଛାତ ଅଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି।